24 ବର୍ଷ ଧରି ସରକାରଙ୍କୁ ଜଣାଇବା ପରେ ମଧ୍ୟ କରଡ଼ାପାଳ ଗ୍ରାମ ପଞ୍ଚାୟତର ନାଣ୍ଡିଝରି ଗ୍ରାମର କୁସୁବଣିଆ ସାହି ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିପାରୁନଥିଲା। କିନ୍ତୁ ପାଲଡ଼ା ଏମ୍ଏଲ୍ଏ ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କୁ ଖବର ମିଳିବା ପରେ ବିଧାୟକଙ୍କ ନେତୃତ୍ୱରେ ଖେମଳା ମଣ୍ଡଳର ବିଜେପି ପ୍ରତିନିଧି ଦଳ, ଖେମଳା ମଣ୍ଡଳ ସଭାପତି ଛନ୍ଦାଚରଣ ସାହୁ, ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର ସାହୁ, କରଡ଼ାପାଳ ପଞ୍ଚାୟତ ନାୟବ ସରପଞ୍ଚ ଟୁନା ବାବୁ, ଖେମଳା ମଣ୍ଡଳ ସାଧାରଣ ସମ୍ପାଦକ ଉମାକାନ୍ତ ମହାନ୍ତ, ପଞ୍ଚାୟତ ସଭାପତି ନେକୁରୀ ବାଘ କୁସୁବଣିଆ ଗ୍ରାମକୁ ଯାଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବାବଦରେ ବିଡ଼ିଓ ମଧ୍ୟ ଅବଗତ କରାଯାଇଛି। ଆପଣମାନେ ଯେଉଁ ବାଲ୍ଟିରେ ପାଣି ଦେଖୁଛନ୍ତି, ତଳେ ଯେଉଁ ଫଟୋଟି ଅଛି, ଯେମିତି ଦେଖୁଛନ୍ତି କି କେଉଁ ନାଳର ପାଣି ପରି ଲାଗୁଛି, କିନ୍ତୁ ବାସ୍ତବରେ ଏହା ନଳକୂପର ପାଣି ଅଟେ। ଥରେ ଚିନ୍ତା କରନ୍ତୁ, କୁସୁବଣିଆ ଗ୍ରାମର ଲୋକମାନେ ଏହି ପାଣି ପିଇ କେମିତି ଜୀବନଯାପନ ଅତିବାହିତ କରୁଛନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ବିଗତ ଦିନର ତତ୍କାଳୀନ ସରକାର 24 ବର୍ଷର ସରକାରରେ ରହିଲା ପରେ କରଡ଼ାପାଳ ଗ୍ରାମ ପଞ୍ଚାୟତକୁ କେମିତି କାମ ହେଉଥିଲା। ତେଣୁ କରଡ଼ାପାଳ ଭୋଟର ଭାଇ ଭଉଣୀମାନେ ଭଲ କରିକି ଜାଣନ୍ତି ଯେ ଆଗାମୀ ଦିନର ସରକାର ଲୋକମାନଙ୍କୁ କେମିତି ଠକି ଭଣ୍ଡି ଭୁଆଁ ବୁଲାଉଥିଲେ ଏବଂ ବର୍ତ୍ତମାନ ସରକାର କେମିତି ଲୋକମାନଙ୍କ ସେବାରେ ଲାଗିଛି ତାହା ମଧ୍ୟ ଲୋକମାନେ ବୁଝି ସାରିଲେଣି। ତେଣୁ ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାରରେ ସମସ୍ତେ